ଆପଣ ରଖିଲେ ରଖିବ ମଣିମା, ମାରିଲେ ମାରିବ ଆପଣ। ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ। ମଣିମା ନ ହୋଇ ମୋଠାରେ କୃପଣ, ନ ହୋଇ ମୋଠାରେ କୃପଣ, ଅନ୍ତ କାଳେ ମୋତେ ଅନ୍ତର ନ କରି ଦେବ ପାଦ ପଦ୍ମେ ଶରଣ ନିରନ୍ତର ଏହି ଜଣାଣ। ଏଇ ପଙ୍କ୍ତି ଗୋଟିଏ ଭକ୍ତ ଆବେଗପୂର୍ଣ୍ଣ ଭାବରେ ମହାପ୍ରଭୁକୁ ସମର୍ପିତ ହେଇଯାଏ। କହେ, ମହାପ୍ରଭୁ, ହେ ସାଆନ୍ତେ, ଆପଣଙ୍କର ପାଦ ପଦ୍ମରେ ସ୍ଥାନ ଦିଅ, ଆପଣଙ୍କ ଚରଣରେ ମୋତେ ସ୍ଥାନ ଦିଅ। ସେତିକି ନୁହେଁ, ଏତିକି ମାତ୍ର ଜଣାଣ, ଏତିକି ମାତ୍ର ଗୁହାରି, ଏତିକି ମାତ୍ର ବନ୍ଦନା, ମହାପ୍ରଭୁ, ମୋତେ ଆପଣ ବନ୍ଦୀ କରି ରଖନ୍ତୁ, ଯେମିତି ମୁଁ ଆଉ କେଉଁଠିକି ନ ଯାଇପାରିବି, ଆଉ କାହାର ଶରଣାଗତି ହେଇ ନପାରିବି, ମୁଁ କେବଳ ଆପଣଙ୍କ ଠାରେ ସମର୍ପଣ ହେବି। ଏମିତି ଏଇ ଭାବନା ନେଇ ଗୋଟିଏ ଓଡ଼ିଆ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଏ। ଏ ହେଉଛି ଗୋଟିଏ ଓଡ଼ିଆ ଜାତିର ଅସ୍ମିତାକୁ ନେଇ, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେତିକି ମୁଁ ଭାବପ୍ରବଣ ନୁହେଁ, ତାଠାରୁ ହଜାର ଗୁଣରେ ଭାବପ୍ରବଣ ଏ ଜାତିର ମହାପ୍ରଭୁଙ୍କ ପ୍ରତି ଥିବା ଅଖଣ୍ଡତା, ବିଶ୍ୱାସ ଏବଂ ଭଲ ପାଇବା ପାଇଁ। ଏ ହେଉଛି ଓଡ଼ିଆଙ୍କ ମାଟି, ଏ ହେଉଛି ଜଗନ୍ନାଥଙ୍କ ମାଟି, ଏ ହେଉଛି କଳା, ସଂସ୍କୃତି, ସାହିତ୍ୟର ମାଟି, ଏ ହେଉଛି ଶ୍ରୀକ୍ଷେତ୍ର ମାଟି। ଜୟ ଜଗନ୍ନାଥ।